ଗୋଟେ ପଟେ ଗାଁ ଗାଁରେ ଖୋଲୁଛି ମଦ ଦୋକାନ କିମ୍ବା ମଦ ଭାଟି, ଅନ୍ୟପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି। ଇଏ ସେଭଳି କଥା ଯେଭଳି ଜଣେ ଗୁଟକା କମ୍ପାନୀ, ଯେଭଳି ଏକ ଗୁଟକା କମ୍ପାନୀ କ୍ୟାନ୍ସର ହସ୍ପିଟାଲ ଖୋଲିବା, ତେବେ ଯେଉଁଠି ଶିକ୍ଷା, ଯେଉଁଠି ସ୍ୱାସ୍ଥ୍ୟ କିମ୍ବା ଯେଉଁଠି ହସ୍ପିଟାଲ ଖୋଲିବା କଥା, ଯେଉଁଠି ଶିକ୍ଷାକୁ ପ୍ରୋତ୍ସାହନ ଦେବା କଥା, ଯେଉଁଠି ଗାଁ ଗାଁରେ ସ୍ୱାସ୍ଥ୍ୟକୁ ପହଞ୍ଚାଇବା କଥା, ସେଠି ଏବେ ଗାଁ ଗାଁରେ ପହଞ୍ଚୁଛି ମଦ। ତେ ଏଇ ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ଯେଉଁ ମହିଳା ସଂଗଠନ ମାନେ ରହିଛନ୍ତି, ସେ ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଜି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ତାଙ୍କର ସମାନ ଦାବି, ଏ ମଦକୁ ବନ୍ଦ କରାଯାଉ, କିମ୍ବା ଗାଁ ଗାଁରେ ଯେଉଁ ମଦ ଭାଟି ଖୋଲୁଛି, ଏ ମଦ ପିଇ ଯେଉଁ ହଜାର ହଜାର ପରିବାର ନଷ୍ଟ ହେଉଛନ୍ତି, ତାକୁ ରୋକନ୍ତୁ। ଏ ରାଜ୍ୟ ସରକାର ସିଧାସଳଖ ଆଲୋଚନା କରିବା ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁ ମହିଳାମାନେ ତାଙ୍କ ସହିତ। ମ୍ୟାଡ଼ାମ୍ ଦେଖନ୍ତୁ, ଯେଉଁଠି ଶିକ୍ଷା ପହଞ୍ଚିବା କଥା, ଯେଉଁଠି ସ୍ୱାସ୍ଥ୍ୟ ପହଞ୍ଚିବା କଥା, ସେଠି ଆଜି ପହଞ୍ଚୁଛି ମଦ ଭାଟି କିମ୍ବା ମଦ ଦୋକାନ ଖୋଲୁଛି, ଘରେ ଘରେ ମଦ ପହଞ୍ଚୁଛି, କ'ଣ କହିବେ? ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଯେତେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଘରୋଇ ହିଂସା କୁହନ୍ତୁ ଯାହା ବି କୁହନ୍ତୁ, ସବୁ ମଦ ପାଇଁ ହେଉଛି। ଧର୍ଷଣ ଆଜି ବିଭିନ୍ନ ଜାଗାରେ, ଛୋଟ ଶିଶୁ କନ୍ୟା ଠାରୁ ବୃଦ୍ଧା ପର୍ଯ୍ୟନ୍ତ କେହି ଆଜି ବାଦ ଯାଉନାହାନ୍ତି। ଧର୍ଷଣ ହତ୍ୟା ଅତି ଜଘନ୍ୟ। ନିକଟରେ ଦିଲ୍ଲୀରେ ଜଣେ ପୋଲିସ, ଯେଉଁ ତିନି ଚାରି ମାସ ହେଲା ପୋଲିସରେ ଜଏନ୍ କରିଥିଲେ ମହିଳା, ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଗ୍ୟାଙ୍ଗରେପ୍ କରିକି। ଏଇଟା ଅତି ଜଘନ୍ୟ କାରବାର। ଏଇଟା ସମସ୍ତ କିଛି ମଦ ପାଇଁ ହେଉଛି। ଏଇ ମଦ ବିରୁଦ୍ଧରେ ଆମେ ଓଡ଼ିଶା ସରକାରଙ୍କୁ ବାରମ୍ବାର ନିବେଦନ କରିଆସିଛୁ, ବାରମ୍ବାର ଆନ୍ଦୋଳନ କରିଆସିଛୁ ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ ଘୋଷଣା କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଲକଡାଉନ୍ ପରିସ୍ଥିତି, ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି, ଲୋକ କାମ ହରାଇଛନ୍ତି, ଲୋକଙ୍କର ରୋଜଗାର ନାହିଁ, ଲୋକଙ୍କୁ ରୋଜଗାର ଦେବା କଥା, ଲୋକଙ୍କ ପାଖରେ ଘରେ ଘରେ ଖାଦ୍ୟ ପହଞ୍ଚିବା କଥା, କାମ ପହଞ୍ଚିବା କଥା, ଏଇଭଳି ପରିସ୍ଥିତିରେ ସରକାର ବର୍ତ୍ତମାନ କୋଟି କୋଟି ଟଙ୍କା ବିନିମୟରେ ନୂତନ ଭାବେ ମଦ ଡିପୋ ଖୋଲିବା ପାଇଁ ଯାଉଛନ୍ତି। ସାରା ଓଡ଼ିଶାରେ 12 ମଦ ଡିପୋ ଖୋଲିବେ କୋଟି କୋଟି ଟଙ୍କା ବିନିମୟରେ। ଏବଂ ବେଳାଭୂମିରେ, ସମୁଦ୍ର ଉପକୂଳ ବେଳାଭୂମି ଅଞ୍ଚଳରେ ଯେଉଁଠି ପର୍ଯ୍ୟଟକମାନେ ଯାଆନ୍ତି, ସେଇଠି ମଦ ଟୁଙ୍ଗି ଖୋଲିବେ। ଏ ଯେଉଁଠି ଆଲୋକ ସଜ୍ଜା ରହିବ, ସଙ୍ଗୀତ ରହିବ, ଯେଉଁଠି ମାନେ ନର୍ତ୍ତକୀ ରହିବେ, ଏଇ ବର୍ତ୍ତମାନ ଓଡ଼ିଶାକୁ କ'ଣ କରିବା ପାଇଁ ଯାଉଛନ୍ତି ସେମାନେ ଦେଖନ୍ତୁ। ଯେଉଁ ମଦ ବିରୁଦ୍ଧରେ ସାରା ଓଡ଼ିଶାରେ ଆନ୍ଦୋଳନ ହେଉଛି, ସେଇ ମଦ ଆଜି ଘରେ ଘରେ ପହଞ୍ଚାଇବା ପାଇଁ ସରକାର ଏଇ ଲକଡାଉନ୍ ଭିତରେ ଅନଲାଇନ୍ ଯୋଗେ ମଦ ଯୋଗାଣ, ଘରକୁ ଘର ମଦ ଯୋଗାଣ ଯୋଜନା ପୁଣି ଆଣିଛନ୍ତି। ତେଣୁ ଏହାକୁ ବିରୋଧ କରି ଆଜି ଆମେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆଜି ସାରା ଓଡ଼ିଶାରେ ଦାବି ଦିବସ ଡାକରା ଦିଆଯାଇଛି। ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ ଘୋଷଣା ନକଲା ପର୍ଯ୍ୟନ୍ତ, ଏଇ ମଦ ଡିପୋ, ମଦ ଟୁଙ୍ଗି ଖୋଲିବା ନିଷ୍ପତ୍ତି ବାତିଲ ନକଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଦେଖନ୍ତୁ, ଯେଉଁଠି ଶିକ୍ଷା ପହଞ୍ଚିବା କଥା, ଯେଉଁଠି ରୋଜଗାର ପହଞ୍ଚିବା କଥା, ଯେଉଁଠି ଖାଦ୍ୟ ପହଞ୍ଚିବା କଥା, ସେଠି ଆଜି ପହଞ୍ଚୁଛି ଘରେ ଘରେ ମଦ ପହଞ୍ଚୁଛି, କେମିତି ଦେଖୁଛନ୍ତି, କ'ଣ କହିବେ ଏକୁ ନେଇକି? ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, କରୋନା ପରିସ୍ଥିତିରେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଆଜି ଘରେ ଘରେ ଖାଦ୍ୟ ପହଞ୍ଚିବା କଥା, ସ୍ୱାସ୍ଥ୍ୟ କୁହନ୍ତୁ, ସେବା କୁହନ୍ତୁ, ସେମାନଙ୍କ ପାଖରେ ଚାକିରି ପହଞ୍ଚିବା କଥା, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ସେଇଟା ବନ୍ଦ କରିଦିଆଯାଇଛି। ସ୍କୁଲ କଲେଜ ପାଠପଢ଼ାଠୁ ନେଇକି ଦୋକାନ ବଜାର ଘାଟ ସବୁକିଛି ବନ୍ଦ, ଅନଲାଇନ୍ ଯୋଗେ କିନ୍ତୁ ସରକାର ଘୋଷଣା କରୁଛନ୍ତି ମଦ ଘରେ ଘରେ ପହଞ୍ଚାଇ ଦିଆଯିବ। ଆଜି ମଦ ଯୋଗୁଁ କିଭଳି ଭାବରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି ଏଇଟା ଆଜି କାହାକୁ ଅଜଣା ନାହିଁ, କିନ୍ତୁ ସରକାର କେଉଁଭଳି ଭାବରେ ମାନେ ଘର ଘରକୁ ମଦ ପହଞ୍ଚାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିପାରିଲେ, ଏଥିପାଇଁ ଆମେ ଦୃଢ଼ ଦାବି କରୁଛୁ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ତରଫରୁ। ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଘରୋଇ ହିଂସା କହିବା, ଯେତେ ବି ଯାହା ବି ଅପରାଧ ଘଟୁଛି, ଆମେ ଯଦି ଧର୍ଷଣ କଥା କହିବା, ଯେଉଁ ଜଘନ୍ୟ ଅପରାଧ କଥା କହିବା, ୟା ପଛରେ କେଉଁଠି ନା କେଉଁଠି ମଦ କାରଣ ରହିଛି, ମଦ ପିଇ ହେଉ କିମ୍ବା ନିଶାର ଯେଉଁ କାରଣ ରହିଛି, ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କର ମଦକୁ ପ୍ରୋତ୍ସାହନ, ତାକୁ ଆପଣ କେମିତି ଦେଖୁଛନ୍ତି? ନିଶ୍ଚିତ, ଏଇଟା ତ ଗୋଟେ ବହୁତ ବଡ଼ ମାନେ କ'ଣ କହୁଛ, ଷଡ଼ଯନ୍ତ୍ର ଭାବେ ଲୋକଙ୍କୁ ଏଇଭଳି ଘଟଣାରେ ପ୍ରଭାବରେ ପକାଇଦେବା ପାଇଁ ଚାହୁଁଛନ୍ତି। ଆଜି ମଦ କୁହନ୍ତୁ, ଅଶ୍ଳୀଳତା କୁହନ୍ତୁ, ଅପସଂସ୍କୃତି, ଯାହା ପଛରେ ହିଁ କେବଳ ରହିଛି ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା ଦେଖୁଛନ୍ତି, ତା ପଛରେ ହିଁ ମଦ ଏବଂ ଅଶ୍ଳୀଳତା, ଯେଉଁ ପର୍ଣ୍ଣୋଗ୍ରାଫି ଚାଲିଛି, ଆଜି ସାଇଟ୍ସ ଗୁଡ଼ାକ ବନ୍ଦ କରୁନାହାନ୍ତି, ପର୍ଣ୍ଣୋଗ୍ରାଫି ସାଇଟ୍ସ ଆଜି ମାଡ଼ି ଚାଲିଛି, କିନ୍ତୁ ସରକାର ସେଥିପ୍ରତି କୌଣସି ନିଘା ନାହିଁ। ମଦ କିନ୍ତୁ ଅନଲାଇନ୍ ଘରେ ଘରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ଆମେ ଦୃଢ଼ ଦାବି କରୁଛୁ ଶୀଘ୍ର ଭାବେ ନିଷ୍ପତ୍ତିକୁ ବନ୍ଦ କରିବା ପାଇଁ। କେତେ ଘର ବର୍ବାଦ କରୁଛି ମାଉସୀ ମଦ, କେତେ ଲୋକଙ୍କ ଘର ବର୍ବାଦ କଲେଣି ମଦ? ବହୁତ ଘର ବର୍ବାଦ ହେଉଛନ୍ତି, କହିବାକୁ ଗଲେ ଘରେ ଘରେ ହିଁ ଏସବୁ ଚାଲିଛି। ତ
मद पी एमती लोक मैंने हैरान होती कि सरकार या प्रति कौन दृष्टि दौना मद पी स्वामी जा स्त्री के बाड़ी घरे खाइबा ना कि मद बेपार चल सतरे से घरे तो खाइबा ना कि घरे घरे मद सरकार जगे दौंट से आम एसओसी पार्टी तरफ रू दृढ़ निंदा करुचु निश्चित भाव जहाँ भी आपड़ समाज अपराध देखुं तार पचर कौन ना कौन कारण होता कि जेकोसी अपराध होता ता पचर निहाती भाव मद कि निशा द्रव्य सेवन एक मूल कारण रही विभिन्न समय रे जहाँ सामना को तबे ए मद को बारंबार विरोध बिक्री को मद बिक्री को बारंबार विरोध करने सत्वे राज्य सरकार मद को प्रोत्साहन देखते जोटी शिक्षा स्वास्थ्य भली जिनको कि शिक्षा स्वास्थ्य भली जो रही लोक कल्याण योजना को सामना को आने कथा जहाँ को लोक घरे घरे जोगे दवा कथा जो रोजगार जोगे दवा कथा चा जोगे न दे जाए घरे घरे केमती मद पीबे लोक मैंने किसी केमती मद पीबे से व्यवस्था राज्य सरकार तरफ खूब जोर सोर से चली विरोध कर महिला मैंने विरोध कर राजरास्ता को ओह्ल दाबी कर मद को जो राज्य सरकार प्रोत्साहन देखते शीघ्र बंद करा नचे आगामी दिन में यह जोरदार आंदोलन परिणत होराउरकेलार कैमेरा पर्सन रविदास अमीर रंजन परिडा अर्गस न्यूज।